ଟିକେ ଝୁଣା ଦେଇଦେଲେ ମୋ ସାଙ୍ଗେ ସାଙ୍ଗେ ଆସିଯିବ ବାବାର, ମୋର ପାଣି ନଦିଅ, ସେ ଝୁଣା ବାସନ ପାଇକି ରହିଯାଏ। ପାଣି ପିଇଲା ବେଳକୁ ସେଇ ରହୁନି, ପେଟ ରହୁନି, କଷ୍ଟ ହେଉଛି ଆଉ। ଆଗରୁ ତିନି ଟାଇମ୍ ପିଆ ପିଇ କରେ, ଏବେ ଗୋଟେ ଟାଇମ୍ ପିଆ ପିଇ ଟିକେ ଝୁଣା ଦେଇଦେଲେ ମୋ ସାଙ୍ଗେ ସାଙ୍ଗେ ଆସିଯିବ ବାବାର, ମୋର ପାଣି ନଦିଅ, ସେ ଝୁଣା ବାସନ ପାଇକି ରହିଯାଏ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଓ ଜଳ ନିହାତି ଆବଶ୍ୟକ। ମାତ୍ର ଏମିତି ଜଣେ ମହିଳା ଅଛନ୍ତି ଯେ ବିନା ଖାଦ୍ୟରେ 37 ବର୍ଷ ହେବ ବଞ୍ଚିଛନ୍ତି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ପୁରା ସତ। ଏ ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅସିମିଳା ଗାଁର ଶାନ୍ତିଲତା ଜେନା। 47 ବର୍ଷୀୟ ଶାନ୍ତିଲତା ଦୀର୍ଘ 37 ବର୍ଷ ହେବ ବିନା ଖାଦ୍ୟରେ ବଞ୍ଚିଛନ୍ତି। ଦିନସାରା କେବଳ 2-3 ଥର ପାଣି ପିଉଥିବା କହିଛନ୍ତି ଶାନ୍ତିଲତା। ଆଉ ସବୁଆଡ଼େ ବୁଲି ସାରିଲା ପରେ 16 ବର୍ଷରେ ହେଲିନି, ତାପରେ ଟିକେ ପାଣି ଫାଣି ଟିକେ ପିଇନି, ପିଇଲା ପରେ ସେ ପାଣି ବି ରହିଲାନି, ଡାକ୍ତରମାନଙ୍କର ସେ ପେଟ ଶୁଖିଗଲା। ଆଉ ଆଉ ଖାଦ୍ୟ ଘର ରହିବନି, ଆଉ ନା ଆଗରୁ ଛୁଆଟା ବେଳକୁ ଖାଉଥିଲେ, ନା ସିଏ ହେଉଛି ହଠାତ୍ କିଛି ହେଲା। ଆଉ ସେବେଠୁ ଆଉ ମେଡ଼ିସିନ ଫେଡ଼ିସିନ ଡାକ୍ତର ସବୁ ବନ୍ଦ କରିଦେଲେ, ଇଞ୍ଜେକ୍ସନ୍ ବି ସେଟା ଗୋଟେ ଦେଇପାରିଲେନି, ଆଉ ଦେଖନ୍ତୁ ଆଜ୍ଞା, ଆମର ଏଇ ଯେଉଁ ଶନି ମନ୍ଦିର ବାହାରିଛନ୍ତି, ବହୁତ ଦିନ ଧରି ବାହାରିଛନ୍ତି, ବାହାରିଲା ପରେ ତାଙ୍କର ଯେଉଁ ସେ ଭକ୍ତ ଆମେ ତ ଦେଖି ଆସୁଛୁ, ଖାଉନାହାନ୍ତି, ତାଙ୍କୁ ଖାଇବା ପାଇଁ ଐଶ୍ୱରିକ ଶକ୍ତି ଦ୍ୱାରା କିଛି ଖାଇପାରୁନାହାନ୍ତି ବା ତାଙ୍କୁ ଖାଇବା ପାଇଁ ଇଚ୍ଛା ହେଉନି। ଯଦିଓ ଯାହା କିଛି ପାଣି ଫାଣି ପିଇବା ପାଇଁ ସେ ଚାହୁଁଛନ୍ତି ପିଉଛନ୍ତି, ସଙ୍ଗେ ସଙ୍ଗେ ବାନ୍ତିରେ ବାହାର କରୁଛନ୍ତି। ଏଇଭଳିଆ ଆମେ ଦେଖି ଆସୁଛୁ 30-40 ବର୍ଷ ଧରି ଆଉ। ଆଉ ସେଇରଙ୍କ ସେମିତି ଠାକୁରଙ୍କ ଆଶ୍ରୟରେ ସେ ବଞ୍ଚିଛନ୍ତି, ଆଉ କିଛି ଖାଉନାହାନ୍ତି, ଆଉ କାମ ଦାମ ସବୁ କିଛି କରୁଛନ୍ତି। ବିନା ଖାଦ୍ୟରେ ବଞ୍ଚିବା ଅସମ୍ଭବ, ମାତ୍ର ଶାନ୍ତି କେବଳ ପାଣି ପିଇ ବଞ୍ଚିଛନ୍ତି। ଆପଣଙ୍କୁ ଏହା ଚମତ୍କାର ଲାଗୁଥିଲେ ବି ଏହା ପଛରେ ରହିଛି ବୈଜ୍ଞାନିକ କାରଣ। ମେଡ଼ିକାଲ ସାଇନ୍ସରେ ଏହାକୁ ଆନୋରେକ୍ସିଆ କୁହାଯାଏ ବୋଲି କହିଛନ୍ତି ଡାକ୍ତର। ତେବେ ରକ୍ତ ପରୀକ୍ଷା ପରେ ଶାନ୍ତିଙ୍କ ରୋଗ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ତେଣୁ 37 ବର୍ଷ ନ ଖାଇ ରହିଲେ ତ ଦେହର ସାଧାରଣତଃ ଆମର ଇମ୍ୟୁନିଟି ପାୱାର ଯାହାକି ରୋଗ ପ୍ରତିରୋଧ ଶକ୍ତି କମିଯାଏ, କିନ୍ତୁ ସେ ଯେଉଁ ମହିଳା ଏତେ ଦିନ ହେଲା ଖାଇନାହାନ୍ତି, ତାଙ୍କର କେମିତି ଇମ୍ୟୁନିଟି ବଜାୟ ରହିଛି, କେମିତି ସେ ଡେଲି ଆକ୍ଟିଭିଟି କରୁଛନ୍ତି, କେଉଁଠୁ ସେ ତାଙ୍କର ଏନର୍ଜି ପାଉଛନ୍ତି, ଏଇଟା ପ୍ରକୃତରେ ଆମର ମେଡ଼ିକାଲ ଟିମ୍ ଦ୍ୱାରା ଯାଞ୍ଚ କଲେ ତାଙ୍କର ବ୍ଲଡ଼ କଣିକାରେ କିମ୍ବା ରକ୍ତ କଣିକାରେ କ'ଣ କ'ଣ ରହୁଛି କ'ଣ ନାହିଁ ଆମେ ଡିଟେଲ୍ସ ପରୀକ୍ଷା ନିରୀକ୍ଷା କଲେ ନିଶ୍ଚୟ ଆମେ ତା ସତ୍ୟତା ବାହାରିପାରିବ। ଦୀର୍ଘ 37 ବର୍ଷ ହେବ ବିନା ଖାଦ୍ୟ ବିନା ଔଷଧରେ ଜଣେ ମହିଳା ଜୀବନଯାପନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ବାଲେଶ୍ୱର ଜିଲ୍ଲା ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।